ଇଏ କଥାଟା ସାରା ଭାରତବର୍ଷରେ ହେଉଛି, ଏକା ଜଗତସିଂହପୁରରେ ନୁହଁ, ଆଜି ଓଡ଼ିଶା ପଞ୍ଚାୟତରେ ଏଇଟା କରାହେଉଛି। ଏବଂ ଘର ଘର ବୁଲିକି ଲୋକଙ୍କୁ ମାଟି ମଗାଯାଉଛି, ମାଟିଟା ଯାଇକରି କର୍ତ୍ତବ୍ୟ ପଥରେ ଆପଣଙ୍କର ଅମୃତ ବାଟିକା ସ୍ଥାପନ କରାଯିବ। ଏଇଟା ମୋଦିଙ୍କର ଗୋଟେ ଭଲ ପାଇବା ବା ମୋଦିର ଚିନ୍ତାଧାରା ଗୋଟେ କ'ଣ ଅଛି, ବାରସରା ମାଟି ଯିବ, ସ୍ପେଶାଲ ଟ୍ରେନ୍ ନେଇକି ଯିବ, ତା ସାଙ୍ଗରେ ଆମର ଭାରତୀୟ ଓଡ଼ିଶାର ଲୋକ ଓଡ଼ିଶା ଡ୍ରେସ୍ ପିନ୍ଧିକି ଯିବେ, ସେଠି ଓଡ଼ିଶା ଲୋକ ଏଠୁ ତାଙ୍କୁ ମାନେ ସମର୍ଥନ କରିକି ଯାଇକି ବାଟିକାରେ ରହିବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଆଜି ପ୍ରକାଶ କରୁଛନ୍ତି, ତାହା ଗଳିକନ୍ଦିରେ ସମସ୍ତଙ୍କ ଦୁଆରୁ ସଂଗୃହୀତ ମାଟି କିମ୍ବା କିଛି ଚାଉଳ ସଂଗ୍ରହ ହୋଇକି ତାହା ସୁଦୂର ଆମ ଦିଲ୍ଲୀର ରାଜଧାନୀରେ ପହଞ୍ଚିବ, ସେଠାରେ ଅମୃତ ବାଟିକାରେ ଏହା ସ୍ଥାପନ କରାଯିବ। ଏଠି ଗୋଟେ ବଡ଼ କଥା ହେଉଛି, ମୋ ଗାଁର ମାଟି ଆମ ରାଜଧାନୀ ରହିବ, ଏ ଗୋଟେ ଅତି ଆନନ୍ଦର କଥା। ଆମେ କେବେ ଭାବିନଥିଲୁ ମୋ ଅଗଣାର ମାଟି ନୂଆଦିଲ୍ଲୀରେ ଯାଇ ପହଞ୍ଚିବ। ତେଣୁ ନରେନ୍ଦ୍ର ମୋଦିକି ବହୁତ ବହୁତ ଧନ୍ୟବାଦ, ଦେଶର ସେଇଭଳି ଜନ୍ମ ହୁଅନ୍ତୁ, ଆହୁରି ଆଗକୁ ଦେଶ ନିଅନ୍ତୁ। ଭାରତ ମାତା କି ଜୟ। ବହୁତ ହର୍ଷିତ କଥା, ବହୁତ ଭଲ ଲାଗୁଛି, ଆଉ ଶବ୍ଦ ନାହିଁ କହିବାକୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କରିଥିଲେ, ମୋ ମାଟି ମୋ ଦେଶ, ଆଜି ଯାଙ୍ଗେ 75 ବର୍ଷ ହେଲାଣି ଆମ ଦେଶ ସ୍ୱାଧୀନ ହେଲା, ହେଲେ କିଏ ଆମ ମାଟି ପାଇଁ ଭାବିନଥିଲେ। ଆଜି ଏତେ ଭଲ ଲାଗୁଛି କି ଆମ ଓଡ଼ିଶା ମାଟି ଯାଇକି ଦିଲ୍ଲୀରେ ଅମୃତ ବାଟିକା ଯେଉଁ ଉଦ୍ୟାନ ହେବ କର୍ତ୍ତବ୍ୟ ପଥ ଉପରେ, ସେଇଠି ଆମ ଓଡ଼ିଶା ମାଟି ଯାଇକି ବାସିବ, ଆଉ ଇଏ ଜିନିଷ ମନଟା ଭାରି ଖୁସି ହେଇଯାଉଛି କି ଇଏ ଜିନିଷଟା ଭାବିଲେ କି ଅଛନ୍ତି ଜଣେ ପ୍ରଧାନମନ୍ତ୍ରୀ ଆଇଲେ ଇଏ ଦେଶ ପାଇଁ ଆଉ ଆମ ମାଟି ପାଇଁ ଭାବିଲେ। ପ୍ରତ୍ୟେକ ଗାଁ ପଞ୍ଚାୟତରୁ ଯଦି ମାଟି ଯିବ ସେ ଲୋକଙ୍କ ପାଇଁ ବହୁତ ଗର୍ବ କଥା, ଆଉ ମୋ ଭଳିଆ ସାଧାରଣ ଲୋକ ଯଦି ଇଏ ଜିନିଷରେ ଆସି ଯୋଗଦାନ ଦେଉଛି ବହୁତ ଭଲ କଥା, ବହୁତ ଭଲ। ଆଜ୍ଞା, ଆମେ ହେଲୁ ଜନସେବକ, ଭାରତୀୟ ଜନତା ପାର୍ଟିରେ ଆମେ ଗୋଟା କର୍ମୀ, ପାର୍ଟି ଯାହା ନିର୍ଦ୍ଦେଶ ଦେବ ଆମେ ସେ କରିବାକୁ ବାଧ୍ୟ, ଆଉ ଜନସେବା ହେଲା ମୋର ମୁଖ୍ୟ ଧାରା, ମୁଁ ଜନସେବା ପାଇଁ ଆଇଛି, ଜନସେବା କରୁଛି, ସେଇ ମୋର ମୁଖ୍ୟ ଉଦ୍ଦେଶ୍ୟ। ଆଜ୍ଞା, ଯାହା ଦାୟିତ୍ୱ ଦିଆଯିବ ସେ ଦାୟିତ୍ୱ ମୁଁ 100% ନିର୍ବାହ କରିବି।